ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ଚୈତ୍ର ନବରାତ୍ର ପୂଜାରେ ଧୂମାବତୀ ବେଶ ଅନୁଷ୍ଠିତ। ଶତାଧିକ ଭକ୍ତଙ୍କ ଭିଡ଼। ଆଜି ଅର୍ଥାତ୍ ଶୁକ୍ରବାର ହେଉଛି ଚୈତ୍ର ମାସ ଶୁକ୍ଳ ସପ୍ତମୀ। ଏହି ପରିପ୍ରେକ୍ଷୀରେ ବାରିପଦା ସହରର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ଶକ୍ତିପୀଠରେ ଚୈତ୍ର ନବରାତ୍ର ପୂଜା ହେଉଥିବା ବେଳେ ଏହି ଅବସରରେ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ମାଙ୍କ ଧୂମାବତୀ ବେଶ ଅନୁଷ୍ଠିତ ହୋଇଯାଇଛି। ତେବେ ମାଙ୍କ ଏହି ବେଶ ଦେଖିବାକୁ ଶତାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ଚୈତ୍ର ନବରାତ୍ର ପୂଜାରେ ଧୂମାବତୀ ବେଶ ଅନୁଷ୍ଠିତ। ଶତାଧିକ ଭକ୍ତଙ୍କ ଭିଡ଼। ଆଜି ଅର୍ଥାତ୍ ଶୁକ୍ରବାର ହେଉଛି ଚୈତ୍ର ମାସ ଶୁକ୍ଳ ସପ୍ତମୀ। ଏହି ପରିପ୍ରେକ୍ଷୀରେ ବାରିପଦା ସହରର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ଶକ୍ତିପୀଠରେ ଚୈତ୍ର ନବରାତ୍ର ପୂଜା ହେଉଥିବା ବେଳେ ଏହି ଅବସରରେ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ମାଙ୍କ ଧୂମାବତୀ ବେଶ ଅନୁଷ୍ଠିତ ହୋଇଯାଇଛି। ତେବେ ମାଙ୍କ ଏହି ବେଶ ଦେଖିବାକୁ ଶତାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।